ବିରିୟାନୀ ଚାଉଳ ନେଇଯିବେ ଗୋଟେ ପାତ୍ରରେ, ତାକୁ ନେଇକି ବତୁରେଇ ଦେବେ। ସେଇଟା ବତୁରି ଗଲେ ସେ ବିରିୟାନୀଟା ଭଲ ହୁଏ, ତେଣୁ 2 ଘଣ୍ଟା ଖଣ୍ଡେ ବତୁରେଇ ଦେବେ। ତାକୁ ବତୁରେଇ ଦେଲା ପରେ ଦେଖନ୍ତୁ ଗୋଟେ ପାତ୍ରରେ କିଛି ସୋୟାବିନ୍ ନେଇଛି, ସୋୟାବିନ୍କି ତାକୁ ବି ସିଝେଇ ଦେବେ ପାଣିରେ ଭଲକି ଟିକେ ସିଝେଇ ଗରମ ପାଣିରେ ତାକୁ ଧୋଇଦେବେ। ତାପରେ ପିଆଜ କାଟିଦେବେ, କିଛି ପିଆଜ କାଟିକି ତାକୁ ଭଲକି ଭାଜିଦେବେ ଟିକେ ତେଲରେ, ନାଲି ନାଲି କରିକି ଭାଜିବେ। ଭାଜିକି ତାକୁ କାଢ଼ିଦେବେ। ତାପରେ ସବୁ ଭେଜିଟେବୁଲ୍ ଦେଖନ୍ତୁ ଗୋଟେ ଥାଳିଆରେ କାଟିକି ସବୁ ରଖିଛି। ସେଇଟା ହେଉଛି ଗାଜର, କୋବି, ପିଆଜ, ବିନ୍, ଝୁଡ଼ୁଙ୍ଗ, ଏଠି ଦେଖନ୍ତୁ ଧନିଆ ପତ୍ର, ପୁଦିନା ପତ୍ର, ପନିର, କ୍ୟାପ୍ସିକମ୍, ଯେଉଁ ପନିର ନେଇଛି ଆଉ ସୋୟାବିନ୍ ବଡ଼ି ନେଇଛି, ତେଜପତ୍ର, ଏଇସବୁ ଗୋଟା ମସଲା ଆଉ ପିଆଜ ଭଜା। ଗୋଟା ମସଲା ସବୁ ବିରିୟାନୀ ପକାଇବା ପାଇଁ ଧନିଆ, ଡାଲଚିନି, ଗୁଜୁରାତି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତାପରେ ଚକ୍ରି ଫୁଲ, ସେଗୁଡ଼ା ସବୁ ନେଇଛି, ଅନାସୀ ଫୁଲ ସବୁ ଦେଖନ୍ତୁ ସବୁ ତାକୁ ନେଇଛି। ସାହି ଜିରା ଦେଖନ୍ତୁ ଏଗୁଡ଼ା ସବୁ ନେବେ, ଡାଲଚିନି, ସବୁ ସବୁ ଗୋଟା ମସଲା ସବୁ ଏଥିପାଇଁ ଦରକାର ବିରିୟାନୀରେ ପଡ଼ିବା ପାଇଁ। ଏଇସବୁ ମସଲା ନେବେ। ଅଦା ରସୁଣ ପେଷ୍ଟ ତାପରେ ନେବେ, ନେଇ ଗୋଟେ ପାତ୍ର ବସାଇବେ। ତା ଦେହରେ ଅଳ୍ପ ତେଲ ପକାଇବେ, କିଛି ଦରକାର ନାହିଁ ବେଶୀ ତେଲ ଏଥିରେ। ଅଳ୍ପ ତେଲ ପକାଇକି ଅଦା ରସୁଣ ପେଷ୍ଟ ଯେଉଁ ଆମେ କରିଛେ ସେ ଅଦା ରସୁଣ ପେଷ୍ଟଟାକୁ ପକାଇଦେବା। ପକାଇ ଦେଇ ତାକୁ ଟିକେ କଷିଦେବା ଭଲକି। ଅଦା ରସୁଣ ପେଷ୍ଟଟା ଟିକେ ନାଲି ହେବ, ଦେଖନ୍ତୁ ତାକୁ କଷିବେ। ଲାଗିଯିବ, ତାକୁ ବାରମ୍ବାର ତାକୁ ଗୋଳେଇବେ, ନହେଲେ ଲାଗିଯିବ ଅଦା ରସୁଣ ପେଷ୍ଟଟା। ତାକୁ ଭଲକି ଟିକେ ଦେଖନ୍ତୁ ସେ ନାଲି ହେଇଗଲା। ନାଲି ହେଇଗଲା ପରେ ତାକୁ ପିଆଜ ପକାଇଦେଲି, ତା ଦେହରେ ପିଆଜ ପକାଇକି ଟିକେ କଷିବେ। କାଟିକି ରଖିଥିଲି ଯେଉଁ ପିଆଜ ତାକୁ ପକାଉଛି, ଦେଖନ୍ତୁ କଷିବେ ଟିକେ ଭଲକି। ଦେଖନ୍ତୁ ଲଙ୍କାଗୁଣ୍ଡ ପକାଇଲି, ହଳଦୀ ଆପଣ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କାଗୁଣ୍ଡ ପକାଇବେ। ହଳଦୀ ବି ପକାଇବେ, ଏଠି ହଳଦୀ ପକାଉଛି। ଲୁଣ ଆପଣ ଯେତିକି ଭେଜିଟେବୁଲ୍ ପକାଇଥିବେ ସେଇ ଅନୁଯାୟୀ କେତେ କରୁଛନ୍ତି ସେଇ ଅନୁଯାୟୀ ଲୁଣ ଟେଷ୍ଟ ଅନୁଯାୟୀ ପକାଇବେ। ତାକୁ ସବୁ ମିକ୍ସ କରିକି ଗୋଳେଇକି ତାକୁ ଛାଡ଼ିଦେବେ, ସିମ୍ କରିକି ଛାଡ଼ିଦେବେ କିଛି ସମୟ। ତାପରେ ଦେଖନ୍ତୁ ତା ଦେହରେ ସବୁ ଭେଜିଟେବୁଲ୍ ପକାଇଦେବେ, ଯେଉଁ ଭେଜିଟେବୁଲ୍ ସବୁ କାଟିଥିଲେ ତାକୁ ସବୁ ପକାଇଦେବେ। ଯେମିତି ସେ ମସଲାଟା ଭଲକି କଷି ହେଇଯିବ, ନ କଷିଥିଲେ ଗନ୍ଧ ହେବ, ତେଣୁକରି ଟିକେ ତାକୁ କଷିକି ଭଲକି ପକାଇବେ ମସଲାଟାକୁ। ସବୁ ଭେଜିଟେବୁଲ୍ ପକାଇକି ତାକୁ କଷିଦେବେ ଭଲକି। ବେଶୀ ସମୟ କଷିବା ଦରକାର ନାହିଁ, କିନ୍ତୁ କଷିବେ ଯେଉଁଟାକି ପରିବା ବେଶୀ ନ ସିଝିଥିଲେ ଚଳିବ, କାହିଁକିନା ବିରିୟାନୀ ଦେହରେ ଯେତେବେଳେ ବିରିୟାନୀ ହେବ ସେତେବେଳେ ସିଝିବ ସେସବୁ, କିନ୍ତୁ ମସଲାଟା ଯେମିତି ନ ଗନ୍ଧ ହୁଏ। ତାକୁ ସବୁ ପନିର ସବୁ ଯାହା ପରିବା ଆମର କାଟିଥିବେ ସବୁ ମିଶାଇଦେବା, ସବୁ ମିଶାଇକି ଭଲକି ଗୋଳେଇଦେବା। ଗୋଳେଇ ଦେଇକି ତାପରେ ପକାଇବା ବିରିୟାନୀ ମସଲା, ଗରମ ମସଲା, ଚିକେନ୍ ମସଲା ଯେଉଁ ଥିବ ବି ଚାହିଁଲେ ପକାଇ ପାରିବେ, ପକାଇଦେବେ। ସବୁ ପକାଇକି ଗୋଳେଇଦେବେ ଭଲକି। ତାକୁ ଦେଖନ୍ତୁ ତାକୁ ପକାଇଲି ମୁଁ, ସବୁ ପକାଇକି ଭଲକି ଗୋଳେଇଦେବେ। ଗୋଳେଇ ଦେଇକି ତାକୁ ଛାଡ଼ିଦେବେ କିଛି ସମୟ, ଟିକେ ସେଇଟା ଥଣ୍ଡା ହେବ। ତେଣୁ ତାକୁ ଭଲକି ଗୋଳଉଛି, ଟିକେ ଗୋଳେଇଦେବେ। ତାକୁ ଟିକେ ଚିନି ପକାଇଦେବେ। ଚିନି ପକାଇଲେ ଦେଖନ୍ତୁ ଧନିଆ ପତ୍ର ପକାଇଲି, ପୁଦିନା ପତ୍ର ବି ପକାଇଲି। ତାକୁ ସବୁ ଗୋଳେଇକି ବର୍ତ୍ତମାନ ଏଲଙ୍କୁ ସେଠି ସବୁ ଗୋଳେଇକି ତାକୁ କାଢ଼ିଦେବେ ତଳକୁ। ସବୁ ଗୋଳେଇ ଦେଲି, ଦେଖନ୍ତୁ ସବୁ ଗୋଳେଇ ଦେଲା ପରେ ତାକୁ ସବୁ କାଢ଼ିଦେବେ। କାଢ଼ିଦେବେ। ଦେଖନ୍ତୁ ଗୋଟେ ଡେକ୍ଚିରେ ବସାଇଛି ପାଣି, ଗରମ ପାଣି ବସାଇଲି, ଯେଉଁଟାକି ଭାତ ଆମେ ଚାଉଳଟା କରିବା। ତା ଦେହରେ ସବୁ ଯେଉଁ ଗୋଟା ମସଲା ରଖିଥିଲି ଯେଉଁଗୁଡ଼ାକ ସବୁ ସେଇ ପାଣିରେ ପକାଇଦେଲି। ପାଣିରେ ପକାଇଦେଲି। ଏପଟେ ଯେଉଁ ପରିବାଟା ରଖିଥିଲି କଷିକି ସେଟାରେ ଦହିକି ଟିକେ ଭଲକି ଘାଣ୍ଟିକି ଗୋଳେଇଦେବେ ତା ଦେହରେ। ତାକୁ ଗୋଳେଇଦେବେ। ଏପଟେ ଯେଉଁ ପାଣି ବସାଇଥିଲି ପାଣିଟା ଫୁଟିଗଲା, ତା ଦେହରେ ସବୁ ଗୋଟା ମସଲା ପକାଇଥିଲି। ଦେଖନ୍ତୁ ଚାଉଳଟା ହେଲା, ଚାଉଳଟା ବେଶୀ ନରମ କରିବେନି, ପୁରା ଫୁଟିଗଲେ ତାକୁ ଗାଳିଦେବେ। ଫୁଟିଗଲେ ତାକୁ ଗାଳିଦେବେ। ଯେଉଁ ଭେଜିଟେବୁଲ୍ ରଖିଥିଲି ତାକୁ ଗୋଟେ ଥାଳିଆକୁ ଅଧେ କାଢ଼ିଦେବେ, ଆଉ ଅଧେ ସେଇ ତଳେ ସାଇଜ୍ କରିକି ରଖିଦେବେ। ଦେଖିବେ ଯେମିତି କରେଇରେ ସେ ଜାଗାଟାରେ କିଛି ନ ଲାଗିଥିବ ତଳେ, ଯେମିତି ପରିବାଟା କଷିଥିଲେ ଯେମିତି ଲାଗିନଥିବ, କାହିଁକିନା ଲାଗିଥିଲେ ବିରିୟାନୀ ଲାଗିଯାଇପାରେ। ତେଣୁକରି ଦେଖିକି କରିବେ। ଗୋଟେ ଜାଗାକୁ ଅଧେ କାଢ଼ିଦେବେ, ଆଉ ଅଧେରେ ତା ଉପରେ ଯେଉଁ ବିରିୟାନୀ ଚାଉଳଟା ଯେଉଁଟା ଅଧା ଆମେ ଫୁଟିଲା ପରେ ଗାଳିଥିଲି ତାକୁ ପକାଇଦେବେ। ତାକୁ ପକାଉଛି ମୁଁ। ସେ ଚାଉଳ ଯେତେବେଳେ ଗାଳିବେ ସେଥିରେ ଲୁଣ ବି ପକାଇଥିବେ, ଲୁଣ ତେଲ ସବୁ ଗୋଟା ମସଲା ପକାଇକି ତାକୁ ସେଇଟା ଫୁଟିଗଲେ ତାକୁ ଗାଳି ଦେଇଥିବେ। ଲୁଣ ବି ପଡ଼ିଥିବ ତା ଦେହରେ, ସବୁ ପଡ଼ିଥିବ। ଦେଖନ୍ତୁ ସେ ବିରିୟାନୀ ଚାଉଳ ପକାଇଥିଲି, ତାପରେ ପୁଣି ଯେଉଁ ଭେଜିଟେବୁଲ୍ ରଖିଥିଲି ଗୋଟେ ଥାଳିଆରେ କାଢ଼ି ତାକୁ ପକାଇଲି। ପକାଇ ସାରିଲା ପରେ ଆଉ ବାକି ଥିଲା 2 ଥରରେ ତାକୁ କଲି, ସେ ଯେଉଁ ଚାଉଳଟା 2 ଥର ଦେଇଦେଲି। ତାପରେ ଏବେ ସବୁ ଦେଖନ୍ତୁ ସାଇଜ୍ କରିଦେଲି। ୟା ଉପରେ ଏବେ ଲୁଣ ପକାଇବା ଆମେ, ଦେଖନ୍ତୁ ପକାଇବା ସେ ଯେଉଁ ପାଣି, ଟିକେ ଗରମ ପାଣି ଦେଇଦେବା ତଳକୁ, କାହିଁକିନା ଲାଗିଯିବ, କ'ଣ କରିବ। ଧନିଆ ପତ୍ର ପକାଇଲି, ତାପରେ ପୁଦିନା ପତ୍ର ପକାଇଲି। ତାପରେ ସେଥିରୁ ଦେଖନ୍ତୁ ପକାଇଲି ଏଇଠି ପୁଦିନା ପତ୍ର, ଧନିଆ ପତ୍ର ପକାଇଲି। ଭଜା ପିଆଜ ପକାଉଛି,
तापर बिरयानी मसला गरम मसला भी पकेबे बिरयानी मसला पड़ो गरम मसला भी पड़ो ये खिसमिस टे पकईदे ऊपर घी टे पकईदे ये घी को टे पकेबे ऊपर आगे कलर जदि पकई पारे चाहिए ना हलदी टे कलर कर देदेवे जदि ना कलरटा ताले आम हलदी टे पानी करके भी देदेले भी सी येलो येलो टाइप हम भातटा ताको नहीं जाए गैस रे बसईदेवे बसवे ताको कंचा लंका जो चाहिए तादे गोटा पकई देते कि चाहिए खावाई ये मोर मन नाला ये मन करी केउरा वाटर गोलाप जल पकेबे देखो मुझे पकई पछे पकईली पकईबे 5 मिनिट हाई फ्लेम रे बसईबे तापर पूरा स्लो रे बसईदेवे बसईकि अध घंटे रु 40 मिनिट पूरा स्लो रे सिम रे बसईबे हो काढ़ीदेवे गोटे जगार सब काकुड़ी पियाज नहीं धनिया पत्र पुदीना पत्र टमाटो सबू को लेकिन गुंड गुंड कर काटिदेवे काटिदेकी भल कि चकटी जलजीरा पकेबे लुण पकेबे कंचा लंका चकटी भल कि चकटी देवे चकटी देकी सब गोड़े देवे दही पकईदेवे दही पकईकी भल कि मिक्स कर चकटी देकी पानी देदेवे पानी देकी से देखूँ कंचा लंका पकईले आप जी लंका खाइबे से पकईबे पकईकी भल कि चकटिबे हाथ में भल कि चकटी देवे चकटिकी गोड़ेदेवे गोड़े देलापर दही पकईदेवे तादेहे दही सहित भल कि मिसीज तब तादेहे पानी देदेवे पानी देदेले से पानिया पानिया हेल्ले भल लगे बिरयानीटा शुखला लगे ना खाया तो देखो भल कि चकट देती सब चकट देलापर पानी देदेवा ये पानी देकी गोड़ेदेवा गोड़ेदेलापर से देखो पानी दूसरी पानी देकी भल गोड़े लुण फुण मिसीज मिसेलापर बिरयानी सहित खाइले भल लगे खायापी देखो गरम गरम बिरयानी हो जाए काढ़ी कचुम्बर भी काढ़ी खाइबे भल लगे।